ଡୋଳି ତୋର ନଉଥିଲେ ମୁଁ କିଛି ଖୋଜିବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି। ଏ ଯେଉଁ ଝିଅଟିକୁ ଆପଣ ଦେଖୁଛନ୍ତି, ବିଚକ୍ଷଣ ପ୍ରତିଭାଧାରୀ, ଏ ଝିଅଟିର ବୟସ ମାତ୍ର 4 ବର୍ଷ। 54 ସେକେଣ୍ଡରେ ଜାତୀୟ ସଙ୍ଗୀତ ଗାନ କରି ୱାର୍ଲଡ ବୁକ୍ ଅଫ୍ ଇଣ୍ଡିଆ ଓ ୱାର୍ଲଡ ବୁକ୍ ଅଫ୍ ନାଇଜେରିଆ ରେକର୍ଡର ଅଧିକାରୀ ହେବା ସହ ଗୋଟିଏ ମିନିଟ୍ରେ 28ଟି ବଲିଉଡ୍ ଗୀତ କୋରସ ସହ ଗାଇ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସାମିଲ ବି ହୋଇଛନ୍ତି। ଏକା ସାଙ୍ଗରେ 8ଟି ଭାଷାରେ ଗୀତ ଗାଇପାରନ୍ତି। ଏସବୁ ପୁରସ୍କାର ପାଇବା ପରେ ଆଗକୁ ପ୍ରଧାନମନ୍ତ୍ରୀ ବାଲ୍ ପୁରସ୍କାର ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଢେଙ୍କାନାଳର ଏ 4 ବର୍ଷର କୁନି ଝିଅ। संसारु सारं मुझे देवतारं सदा बसिंतं उंडिया रबिंदे हवंग वाणी सैयारु रारे हरे हर शंभु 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 शिव मदेव। ना तांकर साई संपूर्ण पाठ पढ़ारे से जितिके आगरे साठरे मध्य सेतिके दुरंधर। ବୟସ ମାତ୍ର 4 ବର୍ଷ। ଯେଉଁ ବୟସରେ ପିଲା ଠିକ୍ସେ କଥା କହିବା ମଧ୍ୟ ଶିଖିନଥାନ୍ତି, ସେ ବୟସରେ ସାଇ ସମ୍ପନ୍ନ ସଙ୍ଗୀତକୁ ନେଇ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ପୁରସ୍କାର ପାଇଁ ସୃଷ୍ଟି କରିଛନ୍ତି ବିରଳ ରେକର୍ଡ। ତାଙ୍କ ଭିତରେ ଥିବା ଏଭଳି ପ୍ରତିଭା ଓ ନିଷ୍ଠା ପାଇଁ ସ୍କୁଲଠୁ ନେଇ ପରିବାର ତଥା ଅଞ୍ଚଳବାସୀ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। And she studies well, and she has so many, and she has won so many awards, like national awards and many other awards she has won, and we are very happy that she is a student of our school. Kunichyo Sai Sampanna prathame 2.5 barsha boyosare ingraji o hindi re 5ti rhyme, ingraji varnamala 2ti sanskrit shloka, 4ti hindi o odia gita gaiba saha nijo memory power pai india book of record ro adhikari hoithile। Ta porotharu ସେ ପ୍ରତିଭା ସମ୍ମାନ, ବାଲରତ୍ନ ଆୱାର୍ଡ 2021, ୱାର୍ଲଡ ଜିନିୟସ୍ ରେକର୍ଡ, ୱାର୍ଲଡ ବୁକ୍ ଅଫ୍ ରେକର୍ଡ, ଲଣ୍ଡନ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ଶି ଇଜ୍ ଏ ୱଣ୍ଡରଫୁଲ୍ କିଡ୍, ଇଜ୍ ଆଇ ଏମ୍ ପ୍ରାଉଡ୍ ଅଫ୍ ବିଙ୍ଗ୍ ହାଜ୍ ହର୍ ପ୍ରିନ୍ସିପଲ୍ ହିୟର୍ ଇନ୍ ଦ ସ୍କୁଲ। ଶି ଇଜ୍ ଏ ଏକ୍ସଟ୍ରା ଟାଲେଣ୍ଟେଡ୍ ଗର୍ଲ ଟୁ ଆଇ ୱୁଡ୍ ସେ, ଆଣ୍ଡ ହର୍ ଶି ହାଜ୍ ଗଟ୍ ସୋ ମେନି ଆୱାର୍ଡ୍ସ, ଲେଙ୍ଗା ବୁକ୍ ଅଫ୍ ଇଣ୍ଟରନ୍ୟାସନାଲ ଆୱାର୍ଡ ଶି ହାଜ୍ ଗଟ୍ ବିକଜ୍ ଅଫ୍ ହର୍ ସିଙ୍ଗିଙ୍ଗ। And I pray that she should get, and her talent should be go out of the limit. Her limit is the sky. So I appreciate the parents and the teachers, staff, whoever taking care of her, and especially their parents. They are much interested to send her up higher. And so I wish you all the best for the Pradhanamantri Bala Puraskar Award. Sai Sampannanko 2 barsha dinaru sangeeta prati asithila apurva durbalta। ପାଠପଢ଼ା ସମୟ ବାଦ ୟୁଟ୍ୟୁବ୍ ଖୋଲି ବିଭିନ୍ନ ଭାଷାର ଗୀତ ଶୁଣନ୍ତି, ଥରେ କିମ୍ବା 2 ଥରରେ ତାକୁ ମନେ ମଧ୍ୟ ରଖିଦିଅନ୍ତି। ସଙ୍ଗୀତ ପ୍ରତି କୁନି ଝିଅର ଏଭଳି ସାଧନା ଓ ଏକାଗ୍ରତା ଦେଖି ତାଙ୍କ ବାପା ମା ଓ ଅନ୍ୟ ପରିବାରବର୍ଗ ତାଙ୍କୁ ଉତ୍ସାହିତ କରିଥାନ୍ତି। ଆମେ ଚାହୁଁଛୁ ଆଗକୁ ଯାଇକି ସେ ପ୍ରଧାନମନ୍ତ୍ରୀ ବାଲ୍ୟ ପୁରସ୍କାର ପାଇଁ ବି ଆମେ ତାକୁ ପ୍ରିପେୟାର କରୁଛୁ, ତେଣୁ ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ତା ଉପରେ ଥାଉ, ଯେମିତି ସେ ଗୋଟେ ପରେ ଗୋଟେ ରେକର୍ଡ କରିଚାଲିଛି, ଆଗକୁ ମଧ୍ୟ ସେମିତି ପ୍ରଧାନମନ୍ତ୍ରୀ ବାଲ୍ୟ ପୁରସ୍କାର ପାଇଁ ସେ ବିବେଚିତ ହଉ। ଏପଟେ ଯଦି ଈଶ୍ୱରଙ୍କର ଆଶୀର୍ବାଦ ରୁହେ, ତେବେ ସାଇ ସମ୍ପନ୍ନା ଆଗକୁ ଯାଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାର ପାଇବେ ଓ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏବେ 3 ବର୍ଷ ଜଷ୍ଟ ପୁରିଲା, ଆଉ ଝିଅ ଆମର ବିଭିନ୍ନ କ୍ଷେତ୍ରରେ ରେକର୍ଡ କରିଚାଲିଛି, ତା'ର ଟିକେ ସଙ୍ଗୀତ ପ୍ରତି ଟିକେ ଦୁର୍ବଳତା ତା'ର ଅଛି, ସେ ମୋବାଇଲରୁ ଗୀତ ମାନେ ବିଭିନ୍ନ ଭାଷାର ଗୀତ ଦେଖିକିନା ତା'ର ଥରେ କିମ୍ବା 2 ଥରରେ ମନେ ରହିଯାଏ, ଆଉ ତା'ର ସଙ୍ଗୀତର ସାଧନା ବହୁତ ଭଲ ଅଛି। ଆଶା କରୁଛୁ କି ପ୍ରଧାନମନ୍ତ୍ରୀ ବାଲ୍ ପୁରସ୍କାରରେ ସ୍ଥାନ ପାଇବ ବୋଲି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।